माजी करी मो मामा पे डालिया डालिया पे ये टाव जी डालिया को फर्स्ट मो भेजे दी थी ये हो जी प्रेशर कुकर रे करी भी देखो तो कढ़ी रे तेल लो मैं घी पके पर घी वाला बहुत बोला तो मो मामा जे मो तेल लो पके ची डालिया पके तो भी ताकि भल्ला हमारे भाजी देगी अच्छा भाजी ହେଇଗଲେ ଦେଖନ୍ତୁ ସବୁ ପରିବା କାଟିକି ରଖିଛି ଅମୃତଭଣ୍ଡା ଗାଜର ଆପେଲ ମୁଗ ଆଉ ଇଏ ହେଉଛି ବିନ୍ସ ବିଟ୍ ସବୁ ପକାଇଛି ଆପଣ ଯାହା ବି ଚାହିଁବେ ପକାଇପାରିବେ ଖାଲି ବି କରିବାକୁ ଚାହାନ୍ତି ବି ପକାଇପାରିବେ ହେଇଗଲାଣି ଏବେ ପରିବା ବି ଛାଡ଼ିଦେବି ହଳଦୀ ପକାଇଦେଲି ଏବେ ଟିକେ ମିକ୍ସ କରିଦେବା ଭାବିର ଚଷ୍ଟ ଭଜା ହେଇଗଲେ ତା ଦେହରେ ପାଣି ଦେଇକି ଛିଟି ନେବ ଏବେ ସିଟି ମାରିବା ପାଇଁ ଛାଡ଼ିଦେବା ସିଟି ଚାରିଟା ସିଟି ଆସିବା ଦରକାର କାହିଁକିନା ଡାଲିଆଟା ଅତି ଶୀଘ୍ର ହେବନି ତ ଚାରିଟା ସିଟି ପର୍ଯ୍ୟନ୍ତ ଏବେ ବସିଛି ଡାଲିଆ ରେସିପି ତ ସିଟି ମାରିସାରିଲା ପରେ ତାପରେ କ'ଣ ପକାଯିବ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିବେ ଯଦି ଆପଣମାନଙ୍କୁ ପସନ୍ଦ ଆସିବ ତ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ ନିଶ୍ଚୟ ଜମା ବି କରିବାକୁ ଭୁଲିବେନି ସବସ୍କ୍ରାଇବ୍ କରୁନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଭିଡ଼ିଓ ଦେଖନ୍ତୁ ମାମା ମାମା ଉଠ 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 ଅଷ୍ଟମୀ ଯିବା ଓଏ ନୂଆ ଡ୍ରେସ୍ ପିନ୍ଧିବନି ସୋନା ମୋ ବାବୁ ଚାଲ ଏବେ ଠାକୁରଙ୍କୁ ନାମ କରିଦେବ ସମସ୍ତଙ୍କୁ ହାଇ କରିଦିଅ ଆସ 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 ଏବେ ହେଇଗଲାଣି ଭେଣ୍ଡି ଡାଲିଆଟା ତ ଏବେ ମୁଁ ୟା ଦେହରେ କ'ଣ କରିବି ନା ଆପଣ ଯଦି ଚାହିଁବେ କ୍ଷୀର ଦେଇପାରିବେ କିନ୍ତୁ ମୁଁ ଏଠି ଅମୁଲ ଦେଇଛି କାହିଁକିନା ଛୋଟ ଛୁଆ ନା ତାକୁ ଭଲ ଲାଗିବ ତା ଟେଷ୍ଟ ଏବେ ଟିକେ ଜଷ୍ଟ ମିଶିରି ବାସ୍ ତାକୁ ଓଡ଼େଇଦେବେ ପୁରା ପାଣିଟା ଯେମିତି ଶୁଖିଯିବ କେମିତି ଲାଗୁଛି ୟମି ଆସ ଆସ ଖାଇଦିଅ ଖାଇ ଖାଇଦିଅ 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 ଖାଇଦିଅ